ହରିଣ ଅଛନ୍ତି। ହେଇଛି ହରିଣ ଥିବେ ଆଉ ଜାଲି ହେଇଛି। ଗାଡ଼ି କ'ଣ ଛାଡ଼ୁନି ବୋଧେ। ଆମ୍ପିଲେ କ'ଣ ହେଲା ରେ ଟିକେ ଆସ ଆସ ଟିକେ ଭାଇ ଟିକେ ଆଇଲା ଆଉ କିଏ ଗଲେ ସୂର୍ଯ୍ୟ ଏପଟକୁ ଆ ଗୋଟେ ଭିଡ଼ିଓ ବନେଇବା ନା ଲଙ୍ଗ ଭିଡ଼ିଓଟା ସମୀର ସିଂ କୁଆଡ଼େ ଗଲେ ସମୀର ସିଂ କାଳିଆ रोड चलना है रोड रास्ते से अरे फटाफट उठाओ ना मोबाइल धरिकी आई ना तू फटाफट ना ପାଣିଟା କେଉଁଠୁ ଆସୁଛି
ଖାଲି ଲାଗିଲା ରେ ହଁ ହଁ ଯାଅ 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 ବସ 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 ଏମିତି ବୁଲି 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 ଏମିତି ହେଇକି ବୋଧେ ସେଇଠିକି ଯିବ ନାଇଁ ହଁ एंड भाई गारो छी एंड भाई से सी थे मत देखो कहलो मत तो ठीक ବର୍ଷାରେ ପଠେଇଛି ଆମ ଗାଁ ଥିବ ତ ହଁ ଯାଉଛି ମୋତେ ବାଲାନ୍ସ ନଥିଲା ହଁ ପଠାଉଛି ଏଇଟା ଆସିଥିଲା ନଦୀ ଆଡ଼ୁ ନାଇଁ କି ସେଇଟା ତମେ ଆସିନ କି ଗାଁରେ ଅଛ ଗାଁରେ ସେଇଟା ହନୁମାନ ଅଛନ୍ତି ନାଇଁ ସେଇପଟେ ହେଲେ ଗୋଟେ ଅଛନ୍ତି ଇଆଡ଼େ ଆଉ ନାନୀ କାହିଁକି ଯାଇଛନ୍ତି ଇଆଡ଼େ ଅଛନ୍ତି ମାନେ ବର୍ଷା ଦିନେ